ରାତି ପାଇଲେ ଲାଗେ ଗରା ବାଲ୍ଟି ଲାଇନ। ମହିଳାମାନେ ଘର ସମ୍ମୁଖରେ ଥିବା ଖାଲ ସାମ୍ନାରେ ପାଣି ପାଇଁ ଚାହିଁ ରୁହନ୍ତି, କେତେବେଳେ ପାଇପରେ ପାଣି ଆସିବ। ଗୌଡ଼ଝିଲି ଗାଁକୁ ସରକାର ବସୁଧା ଯୋଜନାରେ ପାଇପ ସିନା ବିଛାଇଛନ୍ତି, କିନ୍ତୁ ନାହିଁ ଷ୍ଟାଣ୍ଡ ପୋଷ୍ଟ। ଏଥିପାଇଁ ଗାଁକୁ ବିଛାଯାଇଥିବା ପାଇପ ଲାଇନରୁ ଗାତ ଖୋଳି ସେତିକି ଯେଉଁ ବୁନ୍ଦେ ବୁନ୍ଦେ ପାଣି ବୋହିଯାଏ ତାକୁ ବିଛାଇ ନେଇ ଘରେ ଛାଣି ବ୍ୟବହାର କରନ୍ତି ଗୌଡ଼ଝିଲିବାସୀ। ଖରାଦିନ ଆସିଲେ ଏହି ବୁନ୍ଦେ ପାଣି ପାଇଁ ଏଭଳି ପିଇବା ପାଣିର ସମସ୍ୟା ଲାଗି ରହିଛି, କିନ୍ତୁ ଆମେ ବହୁତ ହଇରାଣ ହଉଛୁ। ଆପଣ ତ ନିଜେ ଦେଖୁଛନ୍ତି, ଆଉ ଆମେ ତ 15 ବର୍ଷ ହେଲା ତାଙ୍କୁ ଦେଖିକି ରହିଲୁଣି। ସବୁବେଳେ ତ ମିଥ୍ୟା ପ୍ରତିଶ୍ରୁତି ଆସୁନି, ସେ ବି ପୋଷ୍ଟର ଲଗେଇଛନ୍ତି। ମିଥ୍ୟା ପ୍ରତିଶ୍ରୁତି ନୁହଁ, ଆଉ କର୍ମ ହିଁ ଆମ ଆତ୍ମପରିଚୟ, ତେଣୁ କେତେ ଦିନ ଏମିତି ଭୁଆ ବୁଲେଇକି ଯିବେ ଆମେ। ବାଙ୍କୀ ପଞ୍ଚାୟତର ସର୍ବବୃହତ୍ତମ ଗାଁ ଗୌଡ଼ଝିଲି, ଏ ଗାଁରେ ଭୋଟର ସଂଖ୍ୟା 1200, କିନ୍ତୁ ପରିତାପର ବିଷୟ ଏପର୍ଯ୍ୟନ୍ତ ଗାଁ ଲୋକଙ୍କୁ ମିଳିପାରିଲାନି ପାନୀୟ ଜଳ। ବାରମ୍ବାର ସରପଞ୍ଚ ସମିତି ସଭ୍ୟ ଗାଁର ଜଳକଷ୍ଟ ଦୂର କରିବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଭୁଲି ଯାଉଛନ୍ତି। ଏଥିପାଇଁ ଚଳିତ ବର୍ଷ ଭୋଟ୍ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। 14 ବର୍ଷ ହେଲା ପାଣି ବିଲକୁଲ ଆସୁନାହିଁ, ଖରାଦିନେ ବିଲକୁଲ ଆସୁନି, ନଳକୂଅରୁ କୂଅରୁ ଏଠୁ ସେଠୁ ଲୋକମାନେ ହଇରାଣ ହୋଇକି ଆଣୁଛନ୍ତି, ଆଉ କହୁଛନ୍ତି ଭୋଟ ଗଲେ ଆମେ ପାଇପ ଖଞ୍ଜିଦେବୁ ଘରକୁ, କାହିଁ ଆଗ ଖଞ୍ଜୁନ। ଖରାଦିନେ ତ ମୂଳରୁ ପାଣି ଆସୁନି, ପାଣି ବର୍ତ୍ତମାନ ବି 15 ମିନିଟ୍ ଆସୁଛି ଯେ ସିଏ ମଇଳା ପାଣି, ପୁରା ମଇଳା ପାଣି, ଆମେ ସିଝେଇକି ଛାଣିକି ପିଉଛୁ ଆଉ। ରାଜ୍ୟ ସରକାରଙ୍କ ବସୁଧା ଯୋଜନାର ଏହି ବାସ୍ତବ ରୂପରେଖ, କେଉଁଠି ଗାଁକୁ ହୋଇପାରୁନି ପାଇପ ସଂଯୋଗ, ତ କେଉଁଠି ପାଇପ ବିଛାଇଲେ ବି ବାହାରୁନି ପାଣି। ଦେଖିବାକୁ ବାକି ରହିଲା କେବେ ଗାଁକୁ ମିଳୁଛି ବିଶୁଦ୍ଧ ପାଣି। ଶାସକ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କର 15 ବର୍ଷର ଶାସନକାଳ ମଧ୍ୟରେ ଏବେ ବି ଯାଇନି ବଳଭଦ୍ରପୁର ପଞ୍ଚାୟତ ଗୌଡ଼ଝିଲି ଗ୍ରାମରେ ଲୋକଙ୍କର ଜଳ କଷ୍ଟ। ତେବେ ଏ ନେଇ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ସରପଞ୍ଚ ସହିତ ଯୋଗାଯୋଗ କରିଥିଲୁ, ସରପଞ୍ଚ ସିଧାସଳଖ କ୍ୟାମେରା ସମ୍ମୁଖକୁ ଆସିବାକୁ ମନା କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏ ଗ୍ରାମର ଜଳ କଷ୍ଟ ଦୂର ହେଉଛି। କଟକ ଜିଲ୍ଲା ବାଙ୍କୀ ବଳଭଦ୍ରପୁର ପଞ୍ଚାୟତରୁ କାରଣଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।